This is a Odia worship song. The meaning of the song is there is no one who can love like Jesus. ଯୀଶୁଙ୍କ ପରି ଆଉ କିଏ ପ୍ରେମ କରି ପାରେ ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ କ୍ଷମା ଦେଇପାରେ ଯୀଶୁଙ୍କ ପରି ଆଉ କିଏ ପ୍ରେମ କରି ପାରେ ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ କ୍ଷମା ଦେଇପାରେ
Thank you.